ସହର ଉପକଣ୍ଠ କୁରୁଡା ଶ୍ରୀ ଶ୍ରୀ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ମହାଆଡମ୍ବର ସହକାରେ ମହାଶିବରାତ୍ରି ପାଳିତ ହୋଇଯାଇଛି। ଭୋର 4:30 ସମୟରେ ମଙ୍ଗଳ ଆରତୀ ଆରମ୍ଭ ହୋଇ ସନ୍ଧ୍ୟା ପର୍ଯ୍ୟନ୍ତ ସାର୍ବଜନୀନ ପୂଜା ଅର୍ଚ୍ଚନା ହୋଇଥିଲା। ସନ୍ଧ୍ୟା 6 ସନ୍ଧ୍ୟା ଆଳତୀ, ସନ୍ଧ୍ୟା 7 ରାତ୍ରି 2 ପର୍ଯ୍ୟନ୍ତ 4 ପ୍ରହର ପୂଜା ଅନୁଷ୍ଠିତ ହୋଇଥିଲା। ଏହି ଆଧ୍ୟାତ୍ମିକ ଉତ୍ସବ ମହାସମାରୋହରେ ପାଳିତ ହେବା ସହ ଶ୍ରଦ୍ଧାଳୁ ଭକ୍ତମାନେ ଆଖପାଖ ଗ୍ରାମରୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ଶତାଧିକ ମହିଳା ପୁରୁଷ ଭକ୍ତମାନେ ବାବାଙ୍କ ନିକଟରେ ଜଳାଭିଷେକ କରିବା ସହ ଦୀପଦାନ କରିଥିଲେ। ରାତ୍ରି ଉଜାଗର ରହି ଦୀପଦାନ କରୁଥିବା ମହିଳା ଭକ୍ତମାନଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ନିକଟରେ ଭଜନ କୀର୍ତ୍ତନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ ପରିଚାଳନା କରିବା ପାଇଁ ମନ୍ଦିର କମିଟିର କର୍ମକର୍ତ୍ତା ଏବଂ ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ओम नमः शिवाय। मु विश्वनाथ दास, मत शंभु बोली डाकती। मु बाबा आखंडलमणि मंदिर हूँ सेवायत। दीर्घ आम जन्म है कतरा आम तो जानूँ बहुत दिन आगु मंदिर होता छोट मंदिरटे थिला। एबे ताकू 10 वर्ष है मंदिर टाक गोटे बड़ उन्नत मानर कराई। सांस्कृतिक कार्यक्रम आमर शिवरात्रि आग दिन एतबार दिन हूँ प्रसाद सेवन हुए, वार्षिक उत्सव पालन कराए। से 2-3 हजार लोक प्रसाद सेवन करती। आज हूँ महाशिवरात्रि। एथिरे आमर सांस्कृतिक कार्यक्रम मनसा यात्रा हम लोक समागम अच्छा दीप महादीप जालुंट। संध्यारे भजन संध्या होता। एबे राति हूँ मनसा यात्रा हम।